ରାୟଗଡ଼ା ସ୍ଥିତ ଜିସିଡି ହାଇସ୍କୁଲ ପଡ଼ିଆରେ ଆଜି ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦକ୍ଷତା ବିକାଶ ପ୍ରାଧିକାରୀ ପକ୍ଷରୁ ଆୟୋଜିତ ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମଗ୍ର ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଶତାଧିକ ବେକାର ବେରୋଜଗାରୀ ଯୁବକ ଓ ଯୁବତୀମାନଙ୍କ ସମାବେଶ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଅନୁଷ୍ଠାନ ଗୁଡ଼ିକ ଅଂଶଗ୍ରହଣ କରିଥିଲେ, ଯେପରିକି ନୌସେନା, ORMS, ଶିଳ୍ପ ତାଲିମ ଅନୁଷ୍ଠାନ ଓ ସ୍ୱରୋଜଗାର ନିମନ୍ତେ ପ୍ରଶିକ୍ଷଣ ଆଦି ବିଶେଷ ଭାବରେ ଯୁବକ ଯୁବତୀମାନଙ୍କୁ ଆକର୍ଷଣର କେନ୍ଦ୍ର କରିଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ବେକାର ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ରୋଜଗାରର ପନ୍ଥା ମିଳିବାର ସୁଯୋଗ ରହିଥିବା ପରିଲକ୍ଷିତ ହୋଇଛି ଏବଂ ଯେଉଁ ଯୁବକ ଯୁବତୀମାନେ ପାଠ ପଢି କୌଣସି ପ୍ରକାରେ ରୋଜଗାରରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ ନିମନ୍ତେ ରାଜ୍ୟ ସରକାର ଓ ପ୍ରଶାସନ ପକ୍ଷରୁ ନିଯୁକ୍ତି ଦେବା କ୍ଷେତ୍ରରେ ଏହା ଏକ ସୁବର୍ଣ୍ଣ ସୁଯୋଗ କହିଥିଲେ ବୃଥା ହେବ ନାହିଁ। କିନ୍ତୁ ରାୟଗଡ଼ା ଜିଲ୍ଲାରେ କେତେ ଜଣ ନିଯୁକ୍ତି ପାଇଛନ୍ତି ତାହାର କୌଣସି ପ୍ରକାର ସାଧାରଣଙ୍କ ପାଖରେ ଖବର ନାହିଁ। ଅଧିକାଂଶ ପ୍ରଶିକ୍ଷଣ କେନ୍ଦ୍ର ଜିଲ୍ଲା ବାହାରୁ ହୋଇଥିବାରୁ ରୋଜଗାର ନିମନ୍ତେ ଯୁବକ ଯୁବତୀମାନେ ବାହାରକୁ ଯିବାକୁ ଅସନ୍ତୋଷ ପ୍ରକାଶ କରୁଥିବା ଜାଣିବାକୁ ମିଳିଥିଲା। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ଆମ୍ ଟିଭି।